କୋକିଶିଆଳି ଏବଂ ବୁଦ୍ଧିମାନ କଇଁଛ। ଏକଦା ଏକ ଘନ ଜଙ୍ଗଲରେ ଗୋଟିଏ କୋକିଶିଆଳି ରହୁଥିଲା। ଗୋଟେ ଦିନ କୋକିଶିଆଳିକୁ ବହୁତ ଜୋରରେ ଭୋକ ଲାଗିଲା। ସେ ସକାଳୁ କିଛି ବି ଖାଦ୍ୟ ଖାଇନଥିଲା। ଖାଦ୍ୟ ଖୋଜି ଖୋଜି କୋକିଶିଆଳି ରାସ୍ତାରେ ଚାଲୁଥିଲା। ସେହି ସଡ଼କ ପାଖରେ ଏକ ଛୋଟ ପୋଖରୀ ଥିଲା। କୋକିଶିଆଳି ଦେଖିଲା, ଗୋଟିଏ କଇଁଛ ସେହି ପୋଖରୀ ପାଖରେ ବୁଲୁଥିଲା। ଭୋକିଲା କୋକିଶିଆଳିଟି ସେହି କଇଁଛକୁ ଧରି ପକାଇଲା। ସେ କଇଁଛକୁ ଖାଇବା ପାଇଁ ତାର କଠିନ ଖୋଳକୁ ଭାଙ୍ଗିବାକୁ ଚେଷ୍ଟା କଲା, କିନ୍ତୁ କୋକିଶିଆଳିଟି ସେ କଠିନ ଖୋଳକୁ ଭାଙ୍ଗି ପାରିଲା ନାହିଁ। ବୁଦ୍ଧିମାନ କଇଁଛ କୋକିଶିଆଳିକୁ ପଚାରିଲା, "ତୁମେ ମୋତେ ଖାଇବାକୁ ଚାହୁଁଛ?" କୋକିଶିଆଳି କହିଲା, "ହଁ, ମୁଁ ସକାଳୁ ବହୁତ ଭୋକିଲା ଅଛି। ମୁଁ ତୋତେ ମାରି ତୋର ମାଂସ ଖାଇବାକୁ ଚାହୁଁଛି।" କଇଁଛଟି କୋକିଶିଆଳିକୁ ଉପଦେଶ ଦେଇ କହିଲା, "ଠିକ୍ ଅଛି, ଯଦି ତୁମେ ମୋତେ ଖାଇବାକୁ ଚାହୁଁଛ, ତାହେଲେ ପ୍ରଥମେ ମୋତେ ନରମ ହେବା ପାଇଁ ପାଣିରେ ବୁଡ଼ାଇବାକୁ ପଡ଼ିବ।" କୋକିଶିଆଳି କହିଲା, "ଠିକ୍ ଅଛି, ମୁଁ ତୋତେ ନରମ ହେବା ପାଇଁ ପାଣିରେ ବୁଡ଼ାଇବାକୁ ପ୍ରସ୍ତୁତ ଅଛି।" କୋକିଶିଆଳିଟି କଇଁଛକୁ ସେହି ପୋଖରୀ ଭିତରକୁ ନେଇ ଗଲା। କଇଁଛ ଯେତେବେଳେ ପାଣି ଭିତରେ ପହଞ୍ଚିଲା, ସେ କୋକିଶିଆଳିର ପଞ୍ଝାରୁ ବାହାରିଗଲା। କଇଁଛକୁ ଭଲ ପହଁରା ଜଣାଥିଲା। ସେ ପହଁରି ପାଣି ଭିତରକୁ ତୁରନ୍ତ ଚାଲିଗଲା। କୋକିଶିଆଳି ଯେତେବେଳେ ଉପରକୁ ଉଠିଲା, ସେ ଦେଖିଲା କଇଁଛ ତାର ପଞ୍ଝାରୁ ବାହାରି ଯାଇ ପୋଖରୀ ମଝିରେ ରହି କୋକିଶିଆଳିକୁ ଦେଖି ହସୁଛି। କଇଁଛର ଚତୁରତା କାରଣରୁ ସେ ତାର ଜୀବନକୁ କୋକିଶିଆଳିଠାରୁ ବଞ୍ଚାଇ ପାରିଲା।